ରାତି ହେବା ପରେ ଜଙ୍ଗଲର ସବୁ ଚଢ଼ି ଶୋଇପଡ଼ିଥିଲେ। ଠିକ୍ ସେହି ସମୟରେ ଆକାଶରୁ କିଛି ପରି ତଳକୁ ଆସିଲେ। ମୋତେ ଜଙ୍ଗଲର ପରିବେଶ ଖୁବ୍ ଭଲ ଲାଗେ, ଇଚ୍ଛା ହୁଏ ସବୁଦିନ ଏଠି ରହିଯିବାକୁ। ପ୍ରତି ରାତିରେ ଆମେ ଜଙ୍ଗଲକୁ ବୁଲିବା ପାଇଁ ଆସନ୍ତି, ଏକଥା ପରିମା ଜାଣିନାହାନ୍ତି। ସେ ଜାଣିଲେ ନା ବହୁତ ରାଗିବେ। ସକାଳ ହେବା ପୂର୍ବରୁ ଆମେ ସମସ୍ତେଠୁ ଚାଲିଯିବା। ତାପରେ ପରିମାନେ ଗୀତ ଗାଇ ନାଚିଲେ, ଜଙ୍ଗଲ ସାରା ବୁଲିଲେ ଆଉ ଖୁବ୍ ମଜା କଲେ। ସକାଳ ହେବା ପୂର୍ବରୁ ସେମାନେ ଚାଲିଗଲେ। ସେଇ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ଚିଲ ଥିଲା ସେମାନଙ୍କ ରାଜା। ସେ ଚିଲ ରାଜା ଖୁବ୍ ଦୟାଳୁ ଥିଲା। ବିପଦ ସମୟରେ ସେ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ଚିଲ ରାଜାର ଗୋଟିଏ ପୁଅ ଥିଲା। ସେ ସବୁବେଳେ ଅସୁସ୍ଥ ରହୁଥିଲା। ଯେତେ ଯାହା କଲେ ବି ସେ ସୁସ୍ଥ ହେଉନଥିଲା। ରାଜା ଚିଲ ନିଜ ପୁଅ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲା। ଥରେ ରାତିରେ ରାଜା ଚିଲ ଶୋଇନଥିଲା। ହଠାତ୍ ତାର ନଜର ଚମକୁଥିବା ଏକ ଆଲୁଅ ଉପରେ ପଡ଼ିଲା। କ'ଣ ହେଉଛି ଜାଣିବା ପାଇଁ ରାଜା ଚିଲ ଆଲୁଅ ଚମକୁଥିବା ଜାଗାକୁ ଗଲା। ସେଠି ସେ ପରିମାନଙ୍କୁ ଦେଖିଲା। ଆରେ ଏ କ'ଣ, ପରିମାନ ଆମ ଜଙ୍ଗଲକୁ ଆସିଛନ୍ତି, ଏଇଟା ତ ଖୁବ୍ ଭଲ କଥା। ହେଲେ ଖାଲି ହାତରେ ତାଙ୍କ ସାମ୍ନାକୁ ଯିବାଟା ଠିକ୍ ହେବନି। ଏମିତି ଚିନ୍ତା କରି ଚିଲ ରାଜା କିଛି ଫଳ ଧରି ପରିମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ ସେ ସେଇ ଫଳ ଉପହାରରେ ଦେଇ ତାଙ୍କୁ ସ୍ୱାଗତ ଜଣାଇଲା। ରାଜା ଚିଲର ଏପରି ଭଲ ଗୁଣ ଦେଖି ପରିମାନେ ଖୁବ୍ ଖୁସି ହେଇଗଲେ। ଚିଲ ରାଜା, ଆମେ ଶୁଣିଥିଲୁ ତୁମେ ଜଣେ ଭଲ ରାଜା, ଆଜି ଆମେ ନିଜ ଆଖିରେ ବି ଦେଖିଲୁ। ହେଲେ ତୁମେ ବହୁତ ଚିନ୍ତାରେ ଥିବା ଭଳି ଜଣାପଡ଼ୁଛ, କ'ଣ ହେଇଛି ତୁମର ଆମକୁ କୁହ। ପରି, ମୋର ଗୋଟିଏ ବୋଲି ପୁଅ, ତାର ଦେହ ଭଲ ନାହିଁ। ବହୁତ ଔଷଧ ଖାଇଲା ପରେ ବି ସେ ସୁସ୍ଥ ହେଇପାରୁନି। ମୋ ପୁଅର ଦେହ କେବେ ଭଲ ହେବ ମୁଁ ସବୁବେଳେ ସେଇ ଚିନ୍ତାରେ ରହୁଛି। ଆଚ୍ଛା ହଉ, ମୋତେ କିଛି ସମୟ ଦିଅ, ମୁଁ ଦେଖୁଛି ତୁମ ପୁଅର କ'ଣ ହେଇଛି। ଏମିତି କହି ପରି ଆଖି ବନ୍ଦ କଲା ଆଉ ସେ ଚିଲ ରାଜା ପୁଅର ରୋଗ ବିଷୟରେ ଜାଣିପାରିଲା। ପରି ଚିଲ ରାଜାକୁ କିଛି ମଞ୍ଜି ଦେଲା ଆଉ କହିଲା, ଚିଲ ରାଜା, ଏ ମଞ୍ଜିକୁ ନେଇ ଚାଷ କର। ଏ ମଞ୍ଜିରୁ ଯେଉଁ ଗଛ ବାହାରିବ ସେ ଗଛରେ ଯାଦୁର ଲିଚୁ ଫଳିବ। ସେ ଲିଚୁ ତମ ପୁଅ ଖାଇଲେ ସେ ସୁସ୍ଥ ହେଇଯିବ। ରାଜା ଚିଲ ଏମିତି ଶୁଣି ଖୁବ୍ ଖୁସି ହେଇଗଲା ଆଉ ପରିମାନଙ୍କୁ ଧନ୍ୟବାଦ ଜଣାଇଲା। ତାପରେ ପରିମାନେ ସେଠାରୁ ଚାଲିଗଲେ। ଚିଲ ରାଜା ସେ ମଞ୍ଜି ଧରି ନିଜ ପ୍ରାସାଦକୁ ଫେରିଲା। ପରଦିନ ସେ ତାର ସିପାହୀଙ୍କୁ କହିଲା, ଯାଅ ଜଙ୍ଗଲ ସାରା ଘୋଷଣା କରିଦିଅ, ଯାହାର ବି ଜମି ଅଛି ସେମାନଙ୍କୁ ମୋ ପାଖକୁ ଆସିବାକୁ କୁହ। ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଚିଲ ରାଜା ଆଦେଶ ଦେଇଛନ୍ତି, ଯାହାର ବି ଜମି ଅଛି ସେ ଶୀଘ୍ର ରାଜାଙ୍କ ପାଖକୁ ଯାଅ। ମୋର ବି ତ କିଛି ଜମି ଅଛି, ହେଲେ ଚିଲ ରାଜା ହଠାତ୍ ଆମକୁ ଡାକିଛନ୍ତି କ'ଣ ପାଇଁ, ତାଙ୍କ ପାଖକୁ ଯାଇ ଦେଖେ। ଆରେ ପିଲାମାନେ, ଆମର ବି ତ ଗୋଟେ ଛୋଟ ଜମି ଅଛି, ଚାଲ ସମସ୍ତେ ଚିଲ ରାଜାଙ୍କ ପାଖକୁ ଯିବା ଆଉ ଜାଣିବା ସେ କ'ଣ ପାଇଁ ଆମକୁ ଡକେଇଛନ୍ତି। ସେ ଜଙ୍ଗଲରେ କେବଳ ମିଟୁ କାଉ ଆଉ ଚଢ଼େଇର ହିଁ ଜମି ଥିଲା। ସେମାନେ ଚିଲ ରାଜା ପାଖକୁ ଗଲେ। ମହାରାଜ, ଆପଣ ହଠାତ୍ ଆମକୁ ଡାକିଲେ କ'ଣ ପାଇଁ? ତମେ ମାନେ ତ ଜାଣିଛ ବହୁତ ଦିନରୁ ମୋ ପୁଅର ଦେହ ଖରାପ, ଜଣେ ପରି ମୋତେ କିଛି ଯାଦୁର ମଞ୍ଜି ଦେଇଛନ୍ତି। ଏ ମଞ୍ଜି ନେଇ ଚାଷ କଲାପରେ ଯେଉଁ ଫଳ ହେବ ତାକୁ ଖାଇଲେ ମୋ ପୁଅ ସୁସ୍ଥ ହେବ। ତମେମାନେ ସମାନ ଭାଗ କରି ଏ ମଞ୍ଜିକୁ ନେଇ ଚାଷ ଆରମ୍ଭ କର, ଯାହାର ବି ଫଳ ଖାଇ ମୋ ପୁଅ ସୁସ୍ଥ ହେବ ମୁଁ ତାକୁ ମୋ ପରେ ଏ ଜଙ୍ଗଲର ରାଜା ଘୋଷଣା କରିବି। ତାପରେ ସେ ତିନି ଜଣ ସମାନ ଭାଗରେ ମଞ୍ଜି ନେଇ ନିଜ ନିଜ ଜମିକୁ ଚାଲିଗଲେ। ସେମାନଙ୍କ ଭିତରୁ କାଉ ଥିଲା ବହୁତ ଅଳସୁଆ। ସେ ମଞ୍ଜିକୁ ନେଇ ତା ଘରକୁ ଗଲା ଆଉ କହିଲା, ଚିଲ ରାଜା ପାଇଁ ଏତେ ପରିଶ୍ରମ କରି ମୁଁ ଚାଷ କରିପାରିବିନି। ଏ ମଞ୍ଜି ସବୁ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବି ଭଲ ଲାଗୁଛି। ମୁଁ ଆରାମରେ ବସି ବସି ଗୋଟେ ମାସ ଯାଏ ଏ ଖାଇବା ଖାଇପାରିବି, ମୋତେ ଆଉ କଷ୍ଟ କରି ଖାଇବା ଖୋଜିବାକୁ ପଡ଼ିବନି। ଏମିତି କହି କାଉ ପ୍ରତିଦିନ ସେ ମଞ୍ଜିକୁ ଭାଜି ଭାଜି ଖାଇବା ଆରମ୍ଭ କଲା। ସେପଟେ ମିଟୁ ତା ଜମିକୁ ହଳ କରିବା ଆରମ୍ଭ କଲା। କିଛି ସମୟରେ ହିଁ ସେ ବହୁତ ଥକିଗଲା। ନା, ମୁଁ ଆଉ ହଳ କରିପାରିବିନି, ବହୁତ ଥକା ଲାଗୁଛି, ଯେତିକି ବି ହଳ କରିଛି ସେଥିରେ ମଞ୍ଜିକୁ ବୁଣିଦିଏ। ଏମିତି କହି ମିଟୁ ଗୋଟେ ଜାଗାରେ ହିଁ ସବୁ ମଞ୍ଜି ବୁଣି ଚାଲିଗଲା।
ସେପଟେ କିନ୍ତୁ ଚଢ଼ି ବହୁତ ପରିଶ୍ରମ କରି ଜମି ହଳ କଲା, ଆଉ ଠିକ୍ ଭାବରେ ନିଜ ମଞ୍ଜି ବୁଣିଲା। ଚଢ଼ି ଆଉ ତାର ଛୁଆମାନେ ପ୍ରତିଦିନ ମଞ୍ଜି ଗୁଡ଼ିକରେ ପାଣି ଦେଇ ତାର ଯତ୍ନ ନେଉଥିଲେ। କିଛି ଦିନ ବିତିଗଲା। ଦିନେ ମିଟୁ ତା ଜମିକୁ ଯାଇ ଦେଖିଲା, ତା ଜମିରେ ଛୋଟ ଛୋଟ ଗଛ ବାହାରିଥିଲା, ହେଲେ ପାଣିର ଅଭାବରୁ ସେ ଗଛ ଗୁଡ଼ିକ ମରିଯାଇଥିଲା। ମୋର କେତେ ବଡ଼ ଭୁଲ ହେଇଗଲା, ମଝିରେ ମଝିରେ ଆସି ଏ ଗଛ ଗୁଡ଼ିକରେ ପାଣି ଦେବାର ଥିଲା, ପାଣି ନ ପାଇ ମୋର ସବୁ ଗଛ ଶୁଖିଗଲା। ଏବେ ମୁଁ କ'ଣ କରିବି? ମୁଁ କାହୁ ପାଖକୁ ଯାଏ, ସେ କ'ଣ କରୁଛି ଦେଖି ଆସେ। କାହୁ, ବହୁ ଦିନରୁ ମୁଁ ତତେ ଦେଖିନି, ତୁ କେମିତି ଅଛୁ? ଆରେ ମିଟୁ, ଭଲ ସମୟରେ ଆସିଲୁ, ମୁଁ ଏବେ ଖାଇବା ଖାଉଥିଲି। ନେ ନେ, ତୁ ବି କିଛି ଖାଇନେ। କାହୁ, ତୁ ଏସବୁ କ'ଣ ଖାଉଛୁ? ରାଜା ଚିଲ ଯୋଉ ମଞ୍ଜି ଦେଇଥିଲେ ମୁଁ ସେସବୁ ଭାଜିକି ଖାଉଛି, ଭାରି ବଢ଼ିଆ ଲାଗୁଛି, ତୁ ବି ଥରେ ଖାଇ ଦେଖେ। ତାପରେ ମିଟୁ ବି ସେ ମଞ୍ଜି ଖାଇଲା, ତାକୁ ବି ସେ ମଞ୍ଜି ବହୁତ ଭଲ ଲାଗିଲା। ସତରେ ସାଙ୍ଗ, ଏ ମଞ୍ଜି ଖାଇବାକୁ ନା ବହୁତ ବଢ଼ିଆ ଲାଗିଲା। ମୁଁ କେତେ ବଡ଼ ଭୁଲ କରିଦେଲି, ସବୁ ମଞ୍ଜି ମୁଁ ଜମିରେ ବୁଣିଦେଲି, ମୋର ସବୁ ଗଛ ମରିଗଲା, ଫଳ ବି ପାଇଲିନି କି ତୋ ଭଳି ଭାଜିକି ବି ଖାଇପାରିଲିନି। ମୁଁ ଜାଣିଥିଲି ସେ ରାଜା ଚିଲ ମନଗଢ଼ା କଥା କହୁଛି, ଏ ମଞ୍ଜି ଦ୍ଵାରା ଭଲ ଫସଲ ହେବନି, ସେଥିପାଇଁ ତ ମୁଁ ଖାଉଛି। ଆଚ୍ଛା କାଉ, ଚଢ଼େଇ ବି ତ ମଞ୍ଜି ନେଇଥିଲା, ତାର କ'ଣ ଖବର ତୁ ଜାଣିଛୁ କି? ତା ଖବର ରଖି ଆମକୁ କ'ଣ ମିଳିବ, ଏମିତିରେ ବି ମୁଁ ବହୁତ ଦିନରୁ ଘରୁ ବାହାରିନି। ଚାଲ ଥରେ ଦେଖି ଆସିବା ସେ ଚଢ଼େଇ କ'ଣ କରୁଛି। ଏମିତି କଥା ହେଇ ସେମାନେ ଚଢ଼େଇର ଜମିକୁ ଗଲେ। ମା ଦେଖ, ଆମର କେତେ ଲିଚୁ ଫଳିଛି। ଆରେ ଧନ, ଆମେ ସମସ୍ତେ ବହୁତ ପରିଶ୍ରମ କରିଥିଲେ, ଏସବୁ ଆମ ପରିଶ୍ରମର ଫଳ। ତାପରେ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ଘରକୁ ଚାଲିଗଲା। କିଛି ସମୟ ପରେ କାଉ ଆଉ ମିଟୁ ଚଢ଼େଇର ଜମିକୁ ଆସିଲେ। ସେଠି ସେମାନେ ଦେଖିଲେ ଚଢ଼େଇ ଜମିରେ ଥିବା ସବୁ ଗଛ ଗୁଡ଼ିକରେ ଅନେକ ଲିଚୁ ଫଳିଛି। ଆରେ ମିଟୁ, ଏସବୁ କ'ଣ ଫଳିଛି? କାଉ, ତୁ କ'ଣ କେବେ ଲିଚୁ ଦେଖିନୁ? ଏସବୁ ଲିଚୁ ଫଳ, ଚିଲ ରାଜା ତାହେଲେ ଠିକ୍ କହୁଥିଲେ, ଆମେ ହିଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲେ। ମିଟୁ, ଚାଲ କିଛି ଲିଚୁ ତୋଳି ଘରକୁ ନେଇଯିବା, ତାପରେ ସେଠି ଖାଇବା। ଏମିତି କଥା ହେଇ ସେମାନେ କିଛି କିଛି ଲିଚୁ ଧରି ଘରକୁ ଗଲେ। ହଠାତ୍ ସେମାନେ ଶୁଣିବାକୁ ପାଇଲେ, ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଯିଏ ବି ରାଜାଙ୍କଠୁ ମଞ୍ଜି ନେଇ ଚାଷ କରିଛ ସେମାନେ ଶୀଘ୍ର ରାଜାଙ୍କୁ ଦେଖା କର। କିଛି ସମୟରେ ହିଁ କାଉ, ମିଟୁ ଆଉ ଚଢ଼େଇ ରାଜାଙ୍କ ପାଖକୁ ଗଲେ। ତମମାନଙ୍କ ଜମିରେ କେମିତି ସବୁ ଫଳ ହେଇଛି କୁହ। ମହାରାଜ, ମୋ ଜମିରେ ବହୁତ ଭଲ ଲିଚୁ ଫଳିଛି। କାଉ, ତୋ ଜମିରେ କେମିତି ଚାଷ ହେଇଛି କହ। ହଁ ହଁ ମହାରାଜ, ମୋ ଜମିରେ ବହୁତ ଲିଚୁ ଫଳିଛି। ମିଟୁ, ତୋର କ'ଣ ଖବର, ତୋ ଚାଷ କେମିତି ହେଇଛି କହ। ଆଜ୍ଞା ମହାରାଜ, ମୋର ବି ବହୁତ ଭଲ ଲିଚୁ ଫଳିଛି। ଠିକ୍ ଅଛି, କାଲି ସକାଳେ ତମେମାନେ ନିଜ ନିଜ ଲିଚୁ ଧରି ଏଠାକୁ ଆସ, ଯାହାର ବି ଲିଚୁ ଖାଇ ମୋ ପୁଅ ସୁସ୍ଥ ହେବ ମୁଁ ତାକୁ ଏ ଜଙ୍ଗଲର ରାଜା ଘୋଷଣା କରିବି। ତାପରେ ସବୁ ଚଢ଼େଇ ନିଜ ନିଜ ଘରକୁ ଚାଲିଗଲେ। କାଉ ଘରେ ମିଟୁ ବସିଥିଲା, ସେ କାଉକୁ କହିଲା, ଆରେ କାଉ, ତୁ ରାଜାଙ୍କୁ ମିଛ କାହିଁକି କହିଲୁ? ତତେ ଦେଖି ମୁଁ ବି ମିଛ କହିଦେଲି, ରାଜା ଯେତେବେଳେ ସତ କଥା ଜାଣିବେ ସେ ତ ଆମକୁ ଜୀବନର ମାରିଦେବେ, ଏବେ ତୁ କହ ଆମେ ଏ ସମସ୍ୟାରୁ କେମିତି ବାହାରିବା। ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି, ଚଢ଼େଇର ଜମିକୁ ଯିବା ରାସ୍ତାରେ ଖଣ୍ଡା ଧରି ଆମେ ଜଗିଥିବା, ଯେତେବେଳେ ଚଢ଼େଇ ତା ଜମିକୁ ଯିବ ମୁଁ ତାକୁ ମାରି ତା ଲିଚୁ ଧରି ରାଜାଚିଲ ପାଖକୁ ଯିବି, ରାଜାଚିଲ ମୋ ଉପରେ ଖୁସି ହେଇ ମୋତେ ଏଇ ଜଙ୍ଗଲର ରାଜା କରିଦେବ। ମିଟୁ, ତୁ ଯଦି ମୋତେ ଏଥିରେ ସାହାଯ୍ୟ କରିବୁ ମୁଁ ଯେତେବେଳେ ରାଜା ହେବି ତତେ ମୁଁ ମୋର ସେନାପତି କରିଦେବି। ଠିକ୍ ଅଛି ସାଙ୍ଗ, ତୁ ଯାହା କହିବୁ ମୁଁ ସେମିତି କରିବି। ପରଦିନ ସକାଳେ ମିଟୁ ଆଉ କାଉ ଖଣ୍ଡା ଧରି ଚଢ଼େଇର ଜମିକୁ ଯିବା ରାସ୍ତାରେ ଜଗି ରହିଲେ। ସେପଟେ ଚଢ଼େଇ ତାର ଛୁଆଙ୍କୁ କହିଲା, ପିଲାମାନେ ଚାଲ ଶୀଘ୍ର ଲିଚୁ ତୋଳି ଚିଲ ରାଜାଙ୍କ ପାଖକୁ ଯିବା, ପଛରେ ନହେଲେ ଡେରି ହେଇଯିବ। ଏମିତି କଥା ହେଇ ମା ଛୁଆ ତାଙ୍କ ଜମିକୁ ଯିବା ପାଇଁ ବାହାରିଲେ।
ସେପଟେ କାଉ ତା ଖଣ୍ଡାକୁ ତଳେ ରଖି ଢଳଉଥିଲା। ଭୁଲରେ ସେ ତା ନିଜ ଖଣ୍ଡା ଉପରେ ପଡ଼ିଗଲା। ଖଣ୍ଡା କାଉର ପେଟ ଭିତରେ ପଶିଗଲା। ଏ କ'ଣ କାଉ, ତୁ ତ ନିଜେ ଖଣ୍ଡା ଧରିଥିଲୁ, ତୋ ପେଟ ଭିତରକୁ କେମିତି ଗଲା? ସାଙ୍ଗ ମିଟୁ, ମୋତେ ଭାରି ଯନ୍ତ୍ରଣା ହେଉଛି, ମୋତେ କିଛି ପଚାରନି, ଶୀଘ୍ର ମୋତେ ଘରକୁ ନେଇଯା। ମୋ ଘରେ କିଛି ଔଷଧ ଅଛି, ଔଷଧ ଖାଇଲେ ମୁଁ ସୁସ୍ଥ ହେଇଯିବି। କାଉ, ତୁ ଯେତେବେଳେ ସୁସ୍ଥ ହେବୁ ସେଇ ସମୟରେ ଚଢ଼େଇ ତା ଲିଚୁନେଇ ରାଜାଙ୍କ ପାଖକୁ ଯାଇସାରିଥିବ, ତାଠୁ ଭଲ ତୁ ଏଇଠି କିଛି ସମୟ ଅପେକ୍ଷା କରିଥା, ମୋ ଚଢ଼େଇର ସବୁ ଲିଚୁନେଇ ରାଜାଙ୍କ ପାଖକୁ ଯାଉଛି। ଏମିତି କହି ମିଟୁ ସେଠାରୁ ଚାଲିଗଲା। କିଛି ସମୟ ପରେ ସେ ରାସ୍ତାରେ ଚଢ଼େଇ ଆଉ ତାର ଛୁଆମାନେ ଯାଉଥିଲେ। ସେମାନେ କାଉରେ ଅବସ୍ଥା ଦେଖି ତା ପାଖକୁ ଗଲେ। କାଉ, ତୋର ଏମିତି ଅବସ୍ଥା କିଏ କଲା? ଚଢ଼େଇ, ମୋତେ ଟିକେ ସାହାଯ୍ୟ କର, ଶୀଘ୍ର ମୋତେ ମୋ ଘରକୁ ନେଇଯା, ମୋ ଘରେ ଔଷଧ ଅଛି। କାଉର କଥା ଶୁଣି ଚଢ଼େଇ ତାକୁ ଶୀଘ୍ର ତା ଘରକୁ ନେଇଗଲା ଆଉ ତାର କ୍ଷତ ଜାଗାରେ ଔଷଧ ଲଗେଇଦେଲା। କାଉ ଧୀରେ ଧୀରେ ଭଲ ହେଇଗଲା, ସେ ତା ନିଜ ଭୁଲ ବୁଝିପାରିଲା। ଚଢ଼େଇ, ତୁ କେତେ ଭଲ, ମୁଁ ତତେ ମାରିବାକୁ ଚାହୁଁଥିଲି, ହେଲେ ତୁ ଆଜି ମୋର ଜୀବନ ବଞ୍ଚେଇଲୁ, ତୁ ସତରେ ଏଇ ଜଙ୍ଗଲର ରାଜା ହେବାର ଯୋଗ୍ୟ। ଚାଲ ଶୀଘ୍ର ଚେଲ ରାଜାଙ୍କ ପାଖକୁ ଯିବା, ନହେଲେ ଅନର୍ଥ ହେଇଯିବ। ଏମିତି କହି ଚଢ଼େଇ ଆଉ କାଉ ଚେଲ ରାଜା ପାଖକୁ ଗଲେ। ସେପଟେ ମିଟୁ ଆଣିଥିବା ଲିଚୁ ଖାଇ ଚେଲ ରାଜାର ପୁଅ ସୁସ୍ଥ ହେଇଗଲା। ଏସବୁ ଦେଖି ଚେଲ ରାଜା ବହୁତ ଖୁସି ହେଇଗଲା। ଏ ମିଟୁର ଲିଚୁ ଖାଇ ମୋ ପୁଅ ସୁସ୍ଥ ହେଲା, ଏବେଠୁ ମୋ ପରେ ଏ ଜଙ୍ଗଲର ରାଜା ହେବ। ରୁହନ୍ତୁ ମହାରାଜ, ମିଟୁକୁ ଏ ଜଙ୍ଗଲର ରାଜା ଘୋଷଣା କରନ୍ତୁନି, ମୋ କଥା ଆଗ ଶୁଣନ୍ତୁ, ଏ ଲିଚୁ ମିଟୁର ନୁହଁ, ଏସବୁ ଚଢ଼େଇ ଜମିର ଲିଚୁ। କାଉ ଚିଲ ରାଜାଙ୍କୁ ସବୁ ଘଟଣା କହିଲା। ମିଟୁ, କାଉ ଯାହା କହିଲା ତାହା କ'ଣ ସତ? ନା ମାନେ ମହାରାଜ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ। ନା, ତୋର କ୍ଷମା ନାହିଁ, ତୁ ଯେଉଁ ଭୁଲ କରିଛୁ ସେଥିପାଇଁ ତୋତେ ମୃତ୍ୟୁଦଣ୍ଡ ମିଳିବ। ମହାରାଜ, ମିଟୁକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ଏଇ ଥରକ ତାକୁ କ୍ଷମା କରିଦିଅନ୍ତୁ। ଠିକ୍ ଅଛି ଚଢ଼େଇ, ଆଜି ତୋ ପାଇଁ ଏ ମିଟୁକୁ ମୁଁ ଛାଡ଼ି ଦେଉଛି, ହେଲେ ମିଟୁକୁ ଶାସ୍ତି ମିଳିବ, ତାକୁ 10 ବର୍ଷ ଜେଲରେ ରହିବାକୁ ପଡ଼ିବ। ସିପାହୀ, ଶୀଘ୍ର ଏ ମିଟୁକୁ ବନ୍ଦୀ କର। ଚିଲ ରାଜାର ଆଦେଶ ଅନୁସାରେ ସିପାହୀମାନେ ମିଟୁକୁ ବନ୍ଦୀ କରି ଜେଲରେ ରଖିଦେଲେ। ସେପଟେ ଚଢ଼େଇ ସେ ଜଙ୍ଗଲର ରାଜା ହେଲା। ଥରେ ଏକ ଜଙ୍ଗଲରେ ଗୋଟେ ମୂର୍ଖ କାଉ ରହୁଥିଲା। ସେ କାଉ ଥିଲା ବହୁତ ଅଳସୁଆ, କିଛି କାମ ନ କରି ଦିନସାରା ସେ ଶୋଇ ରହୁଥିଲା। ଯେତେବେଳେ ଭୋକ ଲାଗୁଥିଲା ଚଢ଼େଇଙ୍କଠୁ ଖାଇବା ମାଗି ଖାଉଥିଲା, ଆଉ ଯେବେ ଖାଇବାକୁ ପାଉନଥିଲା ଉପାସରେ ଶୋଉଥିଲା। ଥରେ 2 ଦିନ ଧରି ସେ କିଛି ଖାଇବାକୁ ପାଇଲାନି। ସେ ମନରେ ଏକ ଉପାୟ ଚିନ୍ତା କଲା। ଓଃ, ଭାରି ଭୋକ ଲାଗିଲାଣି, 2 ଦିନ ହେଲାଣି ମୁଁ କିଛି ଖାଇନି, ଏମିତି ଯଦି ସବୁଦିନ ଖାଇବାକୁ ପାଇବିନି ମୁଁ ତ ଭୋକରେ ମରିଯିବି, ମୋତେ କିଛି କାମ କରିବାକୁ ପଡ଼ିବ, ଏମିତି କାମ ଯେଉଁଥିରେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଆଉ ବହୁତ ଟଙ୍କା ରୋଜଗାର କରିପାରିବି। ଆମ ଜଙ୍ଗଲରେ ତ ଗୋଟିଏ ବି ସ୍କୁଲ ନାହିଁ, ମୁଁ ଏ ଜଙ୍ଗଲରେ ଗୋଟିଏ ସ୍କୁଲ ଖୋଲିବି, ଚଢ଼େଇ ଛୁଆଙ୍କ ପଢ଼ିବା ବଦଳରେ ତାଙ୍କ ବାପା ମାଆଙ୍କଠୁ ଚାଉଳ ଦାନ ନେବି। ହେଲେ ଗୋଟେ ସମସ୍ୟା, ମୁଁ ତ ନିଜେ ପାଠ ପଢ଼ିନି, ଛୁଆଙ୍କୁ କେମିତି ପାଠ ପଢ଼େଇବି? ଆରେ ହଁ, ପାଖ ଜଙ୍ଗଲରେ ମୋର ଗୋଟେ ଶିକ୍ଷକ ସାଙ୍ଗ ଅଛି, ମୁଁ ତା ପାଖରୁ କିଛି ଶିଖିନେବି ଆଉ ଏଠି ଚଢ଼େଇ ଛୁଆଙ୍କୁ ପଢ଼େଇବି। ଏମିତି ଚିନ୍ତା କରି କାଉ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଲା। ଜଙ୍ଗଲରେ ସ୍କୁଲ ଖୋଲିବା କଥା ଜାଣି ଚଢ଼େଇମାନେ ବହୁତ ଖୁସି ହେଇଗଲେ ଆଉ ସମସ୍ତେ କାଉର ସ୍କୁଲରେ ତାଙ୍କ ଛୁଆଙ୍କର ନାଁ ଲେଖିଲେ। କାଉ ଥିଲା ଯେତିକି ମୂର୍ଖ ସେତିକି ରାଗି। ଗୋଟେ ଦିନ ସ୍କୁଲରେ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଡାଉନ୍ ସିଟ୍। ମ୍ୟାଡ଼ାମ୍, ଡାଉନ୍ ସିଟ୍ ନୁହଁ, ସିଟ୍ ଡାଉନ୍ କୁହନ୍ତୁ। ମିଟୁ ଛୁଆର ଏମିତି କଥା ଶୁଣି କାଉ ବହୁତ ରାଗିଗଲା। କ'ଣ କହିଲୁ, ମୁଁ ତତେ ପାଠ ପଢ଼ଉଛି ନା ତୁ ମୋତେ ପାଠ ପଢ଼ଉଛୁ? ତୁ ମୋତେ ଭୁଲ ଠିକ୍ ଶିଖେଇବୁ, ତୋ ସାହସ ତ କମ୍ ନାହିଁ, ଆସ ମୋ ପାଖକୁ ଆସ। ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ଏମିତି କହିବିନି, ମୋତେ ଛାଡ଼ି ଦିଅନ୍ତୁ। ଯା, ନିଜ ସିଟ୍ରେ ବସିବୁ,
ସକାଳୁ ସକାଳୁ ମୋ ମୁଡ୍ ଖରାପ କରିଦେଲା। ଶୁଣ ସମସ୍ତେ, ଆଜି ମୁଁ ତମମାନଙ୍କୁ ପାଠ ପଢ଼େଇବିନି, ନିଜେ ନିଜେ ହିଁ ପାଠ ପଢ଼, ବୁଝିଲ। ଅନ୍ୟ ଚଢ଼େଇ ଛୁଆମାନେ ମିଟୁ ଛୁଆର ମାଡ଼ ଦେଖି ବହୁତ ଡରି ଯାଇଥିଲେ। ସେମାନେ ଭୟରେ ଚୁପଚାପ ନିଜ ନିଜ ବହି ଖୋଲି ପଢ଼ିବାକୁ ଲାଗିଲେ। ଏମିତି କାଉ ବିନା କାରଣରେ ଚଢ଼େଇ ଛୁଆଙ୍କୁ ବହୁତ ପିଟୁଥିଲା। ଗୋଟେ ଦିନ, ମ୍ୟାଡ଼ାମ ଠିକରେ ଆମକୁ ପାଠ ପଢ଼ାଉନାହାନ୍ତି, ବିନା କାରଣରେ ସବୁଦିନ ଆମକୁ ପିଟୁଛନ୍ତି, ଆଜି ଯଦି ସେ ମୋତେ ପିଟିବେ ମୁଁ ଘରେ କହିଦେବି। ହଁ ସାଙ୍ଗ, ତୁ ଠିକ କହିଛୁ, ଘରେ ମୋ ମା ମୋତେ କେବେ ବି ପିଟେନି, ହେଲେ ମ୍ୟାଡ଼ାମ ଏଠି ସବୁଦିନ ମୋତେ ପିଟୁଛନ୍ତି। ଆମ ବାପା ମା ପାଠ ପଢ଼ିବା ବଦଳରେ ମ୍ୟାଡ଼ାମଙ୍କୁ କେତେ କ'ଣ ଖାଇବା ଦେଉଛନ୍ତି, ହେଲେ ମ୍ୟାଡ଼ାମ ଆମକୁ ପାଠ ନ ପଢ଼ାଇ ଖାଲି ପିଟୁଛନ୍ତି। ଛୁଆଙ୍କର ଏ କଥା ବାହାରେ ଥାଇ କାଉ ଶୁଣୁଥିଲା। ସେ ମନରେ ଚିନ୍ତା କଲା, ଆହୁରି ଏ ପିଲାମାନେ ଯଦି ତାଙ୍କ ବାପା ମାଙ୍କୁ ଏ ସବୁ କଥା କହିଦେଲେ ମୋ ସ୍କୁଲ ତ ବନ୍ଦ ହେଇଯିବ, ସ୍କୁଲ ବନ୍ଦ ହେଲେ ମୁଁ ଏତେ ଖାଇବା କୋଉଠୁ ପାଇବି। ଆରେ ନା ନା, ମୁଁ ଏମିତି କେବେ ହେବାକୁ ଦେବିନି, ମୁଁ ଶୀଘ୍ର କିଛି ବ୍ୟବସ୍ଥା କରିବି, ଆଉ ଛୁଆଙ୍କୁ ଟିକେ କମ୍ ପିଟିବି। ଏମିତି ଚିନ୍ତା କରି କାଉ କ୍ଲାସ୍ ଭିତରକୁ ଗଲା। ସେ ମନରେ ସ୍ଥିର କଲା, ସେ ଆଜି ଛୁଆଙ୍କୁ ପିଟିବନି କି ରାଗିବନି। ହେଲେ ସେତେବେଳେ ମିଟୁ ଛୁଆ କହିଲା, ମ୍ୟାଡ଼ାମ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ହଁ ହଁ ପଚାର, କ'ଣ ପଚାରିବୁ? ମ୍ୟାଡ଼ାମ ଲେଡି ଫିଙ୍ଗରକୁ ଓଡ଼ିଆରେ କ'ଣ କୁହନ୍ତି? ଲେଡି ଫିଙ୍ଗର, ହଁ ଲେଡି ମାନେ ଝିଅ, ଫିଙ୍ଗର ମାନେ ଆଙ୍ଗୁଳି, ତା ମାନେ ହେଲା ଝିଅଙ୍କର ଆଙ୍ଗୁଳି। ହେଲେ ମ୍ୟାଡ଼ାମ ମୋ ମା ତ କହିଥିଲା ଲେଡି ଫିଙ୍ଗର ମାନେ ଭେଣ୍ଡି, ତାହେଲେ କୋଉଟା ଠିକ ଉତ୍ତର? ତତେ କହିଲି ପରା, ଲେଡି ମାନେ ଝିଅ, ଫିଙ୍ଗର ମାନେ ଆଙ୍ଗୁଳି, ଲେଡି ଫିଙ୍ଗର ମାନେ ହେଲା ଝିଅର ଆଙ୍ଗୁଳି। ନାଇଁ ମ୍ୟାଡ଼ାମ, ଲେଡି ଫିଙ୍ଗରକୁ ଓଡ଼ିଆରେ ଭେଣ୍ଡି କୁହନ୍ତି, ଆପଣ ଭୁଲ କହିଲେ। ଏମିତି କହି ସବୁ ଚଢ଼େଇ ଛୁଆ ହସିବାକୁ ଲାଗିଲେ। ଚଢ଼େଇ ଛୁଆଙ୍କୁ ନିଜ ଉପରେ ହସିବା ଦେଖି କାଉର ମୁଣ୍ଡ ଗରମ ହେଇଗଲା। ସେ ପୁଣି ଥରେ ଛୁଆଙ୍କୁ ପିଟିବା ଆରମ୍ଭ କଲା। ଖବରଦାର କହୁଛି, ମୁଁ ସ୍କୁଲରେ ପିଟିବା କଥା ଘରେ କହିବନି, ମୁଁ ତମ ବାପା ମାଙ୍କ ସହ କଥା ହେଇଛି, କେହି ବି ତମ କଥାକୁ ବିଶ୍ୱାସ କରିବେନି, ଆଉ ଯଦି ମୁଁ ଜାଣେ ଏକଥା ଯାଇ ଘରେ କହିଛ, ପରଦିନ ମୁଁ ତମମାନଙ୍କୁ ଦିଗୁଣା ପିଟିବି। କାଉର କଥା ଶୁଣି ସବୁ ଛୁଆ ବହୁତ ଡରିଗଲେ। ସେମାନେ ଘରେ ଏ ବିଷୟରେ କିଛି ବି କହିଲେନି। ହେଲେ ଦିନେ କାଉ ପାରା ଛୁଆକୁ ବହୁତ ପିଟିଲା। ପାରା ଛୁଆ ସେଦିନ ଘରେ ତା ମାଆକୁ ସବୁ କଥା କହିଦେଲା। ମା ମା, ମୁଁ ଆଉ ସ୍କୁଲକୁ ଯିବିନି, ମ୍ୟାଡ଼ାମ ପାଠ ପଢ଼ାନ୍ତିନି, ସବୁବେଳେ ଖାଲି ପିଟନ୍ତି। ମୁଁ ସବୁଦିନ ତ ମ୍ୟାଡ଼ାମ ସହ କଥା ହେଉଛି, ସେ କହୁଥିଲେ ତୁ ଜମା ବି ପାଠ ପଢ଼ିବାରେ ମନ ଦେଉନୁ, ଆଉ ତୁ ତାଙ୍କ ନାଁରେ ମିଛ କଥା କହୁଛୁ। ନାଇଁ ମା, ମୁଁ ସତ କହୁଛି, ମୋ କଥାକୁ ଟିକେ ବିଶ୍ୱାସ କର। ପାରା ଛୁଆ ତା ମାଆକୁ ଯେତେ କହିଲେ ବି ତା ମାଆ ଏ କଥାକୁ ବିଶ୍ୱାସ କଲା ନାହିଁ, ଆଉ ତାକୁ ସ୍କୁଲ ପଠାଇଦେଲା। ତା ଭଳି ଅନ୍ୟ ଚଢ଼େଇ ଛୁଆଙ୍କ ବାପା ମା ବି ଏ କଥାକୁ ବିଶ୍ୱାସ କରୁନଥିଲେ। କାଉ ମିଛ କହି ଚଢ଼େଇ ଛୁଆଙ୍କ ବାପା ମାଙ୍କୁ ବୁଝାଉଥିଲା। ସମସ୍ତେ ବି ତା କଥାକୁ ବିଶ୍ୱାସ କରି ଛୁଆଙ୍କୁ ସ୍କୁଲ ପଠାଉଥିଲେ। କିଛି ଦିନ ପରେ ସେ ଜଙ୍ଗଲକୁ ଗୋଟେ ଚଢ଼େଇ ତା ଛୁଆ ସାଙ୍ଗରେ ରହିବାକୁ ଆସିଲା। ମା ଚଢ଼େଇ ଥିଲା ବହୁତ ବୁଦ୍ଧିମାନ, ସେ ତା ଛୁଆକୁ ପାଠ ପଢ଼ାଇବା ପାଇଁ କାଉର ସ୍କୁଲରେ ଭର୍ତ୍ତି କରିଦେଲା। ମ୍ୟାଡ଼ାମ ମୋ ଛୁଆ ଭଲ ପାଠ ପଢ଼େ, ହେଲେ ସେ ଟିକେ ଦୁଷ୍ଟ, ଯଦି ଆପଣ ତାକୁ ଭଲରେ ବୁଝାଇବେ ସେ ଆପଣଙ୍କର ସବୁ କଥା ମାନିବ। ଏମିତି କଥା ହେଇ ମା ଚଢ଼େଇ କାଉର ସ୍କୁଲରେ ତା ଛୁଆର ନାଁ ଲେଖାଇ ଘରକୁ ଚାଲି ଆସିଲା। ପରଦିନ ସେ ତା ଛୁଆକୁ ସ୍କୁଲ ପଠାଇଲା। ଆରେ ଧନ, ଆଜି ସ୍କୁଲରେ ତୋର ପ୍ରଥମ ଦିନ, ଜମା ବି ଦୁଷ୍ଟ ହେବୁନି, ମ୍ୟାଡ଼ାମ ଯାହା କହିବେ ତାଙ୍କ କଥା ମନ ଦେଇ ଶୁଣିବୁ। ଠିକ୍ ଅଛି ମା, ମୁଁ ଏବେ ଯାଉଛି। ଏମିତି କହି ଚଢ଼େଇ ଛୁଆ ସ୍କୁଲକୁ ଗଲା। ଶିକ୍ଷକ କାଉ ଭୟରେ କ୍ଲାସ୍ ଭିତରେ ଛୁଆମାନେ ଚୁପଚାପ ହେଇ ବସୁଥିଲେ। ଆରେ ଛୁଆମାନେ ଜଲ୍ଦି ଖାତା ବାହାର କର, ଯିଏ ହୋମୱାର୍କ କରିନଥିବ ସିଏ ଆଜି ବହୁତ ମାଡ଼ ଖାଇବ। କାଉର କଥା ଶୁଣି ସବୁ ଚଢ଼େଇ ଛୁଆ ବହୁତ ଡରିଗଲେ। ପାରା ଛୁଆଟି କହିଲା, ମ୍ୟାଡ଼ାମ ମୁଁ କାଲି ମୋ ମାମୁଁ ଘରକୁ ଯାଇଥିଲି, ଫେରୁ ଫେରୁ ଟିକେ ଡେରି ହେଇଗଲା, ମୁଁ ଆଜି ହୋମୱାର୍କ କରିକି ଆଣିନି। କ୍ଲାସ୍ରେ କିଛି ବାହାନା ଚଳିବନି, ହୋମୱାର୍କ କରିକି ନ ଆସିଲେ ତମମାନଙ୍କୁ ପନିସମେଣ୍ଟ ମିଳିବ, ତୁ ଏଠାକୁ ଆସ, କ୍ଲାସ୍ ସରିବା ଯାଏ କାନ ଧରି ଗୋଟେ ଗୋଡ଼ରେ ଛିଡ଼ା ହେ। ତାପରେ ପାରା ଛୁଆ
କାନ ଧରି ଗୋଟେ ଗୋଡ଼ରେ ଛିଡ଼ା ହେଲା। କାଉ ନୂ ଆସିଥିବା ଚଢ଼େଇ ଛୁଆକୁ କହିଲା, ଏ ଛୁଆ ତୋ ହୋମୱାର୍କ କାଇଁ? ମ୍ୟାଡ଼ାମ, ମୁଁ ଆଜି ପ୍ରଥମ ଥର ସ୍କୁଲକୁ ଆସିଲି, ମୁଁ ହୋମୱାର୍କ କେମିତି ଆଣିବି? ସମସ୍ତଙ୍କ ପାଇଁ ଏଠି ଗୋଟେ ନିୟମ, ତୁ ହୋମୱାର୍କ ଆଣିନୁ ମାନେ ତତେ ବି ଶାସ୍ତି ମିଳିବ। କାଉ ଚଢ଼େଇ ଛୁଆମାନଙ୍କୁ କଠୋର ଶାସ୍ତି ଦେଉଥିଲା ଆଉ ସବୁଦିନ ଗୋଟେ ପ୍ରକାରର ପାଠ ପଢ଼ୁଥିଲା। ସାଙ୍ଗ, ମ୍ୟାଡ଼ାମ ସବୁଦିନ ଗୋଟେ ପାଠ କାହିଁକି ପଢ଼ଉଛନ୍ତି? ଦେଖ ନା, ଗୋଟେ ମାସ ହେଲାଣି ଖାଲି ABCD ଶିଖଉଛନ୍ତି, ତା ଆଗକୁ ଆଉ କିଛି ବି ଶିଖଉନାହାନ୍ତି। ମୁଁ ଏକଥା ଆଜି ମୋ ମାଆକୁ କହିଦେବି, ମ୍ୟାଡ଼ାମ ସବୁଦିନ ଗୋଟେ ପାଠ ପଢ଼ଉଛନ୍ତି ଆଉ ଆମକୁ ବିନା କାରଣରେ ପିଟୁଛନ୍ତି। ଆରେ ସାଙ୍ଗ, ଭୁଲରେ ବି ଏମିତି କାମ କରିବୁନି। ଥରେ ମୁଁ ଘରେ ମ୍ୟାଡ଼ାମଙ୍କ ବିଷୟରେ କହିଥିଲି, ହେଲେ ମୋ କଥାକୁ କେହି ବିଶ୍ୱାସ କଲେ ନାହିଁ। ପରଦିନ ମ୍ୟାଡ଼ାମ ମୋତେ ସ୍କୁଲରେ ବହୁତ ପିଟିଲେ। ହେଲେ ଚଢ଼େଇ ଛୁଆ କାହାରି କଥା ନ ଶୁଣି ତା ମାଆକୁ ସ୍କୁଲରେ ଘଟୁଥିବା ସବୁ ଘଟଣା କହିଦେଲା। ସବୁ ଶୁଣି ଚଢ଼େଇ ମାଆଟି ଅନ୍ୟ ଚଢ଼େଇ ମାଆ ମାନଙ୍କୁ ଏ ବିଷୟରେ କହିଲା, ହେଲେ କେହି ବି ତା କଥାକୁ ବିଶ୍ୱାସ କଲେ ନାହିଁ। ଆରେ ଭଉଣୀ, ତମେ ଛୋଟ ଛୁଆଙ୍କ କଥାକୁ ବିଶ୍ୱାସ କରୁଛ? ଏମାନେ ପାଠ ନ ପଢ଼ିବା ପାଇଁ ଏମିତି ବାହାନା କରୁଛନ୍ତି। ଆମେ କାଉକୁ ଭଲ ଭାବରେ ଜାଣିଛୁ, ସେ କ'ଣ ପାଇଁ ଛୁଆଙ୍କୁ ପିଟିବ? ଚଢ଼େଇ ଭଉଣୀ, ଛୁଆମାନେ ଛୋଟ ବୋଲି ତାଙ୍କ କଥାକୁ ଅବିଶ୍ୱାସ କରିବା ଠିକ୍ ନୁହଁ। ପ୍ରମାଣ ବିନା ମୁଁ କାଉକୁ ଦୋଷ ଦେଉନି। କାଲି ଆମେ କାଉକୁ ନ ଜଣେଇ ସ୍କୁଲକୁ ଯିବା, ଦେଖିବା ସେ କେମିତି ପାଠ ପଢ଼ୁଛି, ଛୁଆମାନେ ସତ କହୁଛନ୍ତି କି ନାହିଁ ଆମେ ନିଜ ଆଖିରେ ଦେଖିବା। ମା ଚଢ଼େଇର ଏଇ କଥାରେ ସମସ୍ତେ ରାଜି ହୋଇଗଲେ। ପରଦିନ ସେମାନେ କାଉକୁ ନ ଜଣେଇ ସ୍କୁଲକୁ ଗଲେ। କାଉ ସେତେବେଳେ ଛୁଆଙ୍କୁ ପିଟୁଥିଲା। ବଦମାସ ଦଳ, ସତ କୁହ, କିଏ ଘରେ ଯାଇ କହିଲା ମୁଁ ସ୍କୁଲରେ ପାଠ ପଢ଼ଉନି? ସତ ନ କହିଲେ ମୁଁ ତମ ସମସ୍ତଙ୍କୁ ବହୁତ ପିଟିବି। ତମ ବାପା ମା ସବୁ ବୋକା, ତମ ଭଳି ଛୋଟ ଛୁଆଙ୍କ କଥାକୁ କେହି ବିଶ୍ୱାସ କରିବେନି। ଚାଉଳ ଦାନା ଲୋଭରେ ମୁଁ ଏଠି ସ୍କୁଲ ଖୋଲିଛି, ତମେମାନେ ପାଠ ପଢ଼ କି ନ ପଢ଼, ମାସ ପୁରିଲେ ମୋତେ ଚାଉଳ ଦାନା ଦରକାର। ଏସବୁ କଥା ପଛରେ ଛିଡ଼ା ହେଇ ଚଢ଼େଇ ଛୁଆଙ୍କ ମାଆ ମାନେ ଶୁଣୁଥିଲେ। ସେମାନେ କାଉ ଉପରେ ବହୁତ ରାଗିଗଲେ। ଛି ଛି କାଉ, ତୁ ଏତେ ଖରାପ ବୋଲି ଆମେ ଜାଣିନଥିଲୁ। ନିଜ ସ୍ୱାର୍ଥ ପାଇଁ ତୁ ଛୁଆଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଯାଉଥିଲୁ। ଆମେ ତୋ ଉପରେ ବିଶ୍ୱାସ କରି ପାଠ ପଢ଼ିବା ପାଇଁ ଛୁଆଙ୍କୁ ତୋ ପାଖକୁ ପଠାଉଥିଲୁ, ଆଉ ତୁ ଏଠି ଛୁଆଙ୍କ ଉପରେ ଅତ୍ୟାଚାର କରୁଛୁ। ତୁ ଛୋଟ ଛୁଆଙ୍କୁ ପିଟି ପାରିଲୁ କେମିତି? ତୋ ମନରେ କ'ଣ ଦୟା ଟିକେ ବି ନାହିଁ? ତୁ କ'ଣ ଜାଣିନୁ ଛୋଟ ଛୁଆଙ୍କୁ ମାଡ଼ ଦେଇ ନୁହଁ, ବୁଝେଇକି ପାଠ ପଢ଼ାଯାଏ? ତ ତମେମାନେ ହଠାତ୍ ଏଠି ତମେମାନେ ଯେମିତି ଭାବୁଛ ମୁଁ ସେମିତି ନୁହଁ। ଛୁଆଙ୍କୁ ଡରିବା ପାଇଁ ମୁଁ ଏମିତି କହୁଥିଲି, ମୋ କଥାକୁ ବିଶ୍ୱାସ କର। ହେଲେ କେହି ବି କାହାର କଥାକୁ ବିଶ୍ୱାସ କଲେ ନାହିଁ। ତାପରେ ଛୋଟ ଛୁଆଙ୍କୁ ପିଟିବା ଅଭିଯୋଗରେ କାହାକୁ ପୋଲିସ ବାନ୍ଧି ନେଲେ। ଏମିତି ଚଢ଼େଇ ଛୁଆମାନେ ଦୁଷ୍ଟ ଶିକ୍ଷକ କାଉ ପାଖରୁ ରକ୍ଷା ପାଇଲେ। କିଛି ଦିନ ପରେ ପାଖ ଜଙ୍ଗଲର ଦୁଇଟି ଶିକ୍ଷିତ ଚଢ଼େଇ ସେ ଜଙ୍ଗଲକୁ ଆସିଲେ ଆଉ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଲେ। ସେମାନେ ବହୁତ ଭଲ ପାଠ ପଢ଼ଉଥିଲେ। ଚଢ଼େଇ ଛୁଆମାନେ ବି ଖୁସିରେ ତାଙ୍କ ପାଖରେ ପାଠ ପଢ଼ୁଥିଲେ।